ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲରେ ମୁଁ ଜେଜେ ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ଆପଣମାନଙ୍କ ପାଇଁ କିଛି ରୋଜଗାର କରିବାର ଗୋଟେ ନୂଆ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆଜି ମୁଁ ମୋବାଇଲ ସେଲ୍ଫି କ୍ୟାମେରାର ଭିଡ଼ିଓଟି ବନାଉଛି, କାରଣ DSLR କ୍ୟାମେରାଟି ଖରାପ ହୋଇଯାଇଛି, ତ ସେଥିପାଇଁ ମୁଁ ମୋବାଇଲରେ ବନାଉଛି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରୁଫ୍ କରିବାକୁ ଚାହେଁ ଯେ ଯେକୌଣସି କାମ କରିବାକୁ ଚାହିଁବେ ତ ଆପଣମାନଙ୍କୁ ଯେତେ ବି ବାଧାବିଘ୍ନ ଆସୁ, କିନ୍ତୁ ଆପଣମାନେ ଯଦି ଚେଷ୍ଟା କରିବେ ତ ସବୁ କାମ ସଫଳ ହୋଇପାରିବ। ତ ଯଦି DSLR ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ମୋବାଇଲରେ ମଧ୍ୟ ଭଲ ଭିଡ଼ିଓ ବନେଇ ହେବ, ଆପଣମାନଙ୍କୁ କିଛି ଶିଖେଇ ହେବ ଏବଂ ଲୋକକୁ ଏଣ୍ଟରଟେନ୍ ମଧ୍ୟ କରେଇ ହେବ। ତ ଦର୍ଶକ ବନ୍ଧୁ, ସେମିତି କିଛି ମାଇନା ରଖେନି, ଆପଣମାନେ ସବୁବେଳେ ଭଲ ଆଶା କରିବେ ଯେ ଏଇଟା ଭଲ ହେଲେ ମୁଁ କରିବି, ଭଲ ଗାଡ଼ି ହେଲେ ମୁଁ କଲେଜ ଯିବି, ଭଲ କଲେଜ ହେଲେ ମୁଁ ଯିବି। ତ ଏମିତି ଯେଉଁମାନେ ମନରେ ଥାଏ ତ ସେଗୁଡ଼ିକ ଧାରଣା ଭୁଲ। ଆପଣମାନଙ୍କ ପାଖରେ ଯଦି ଇଚ୍ଛା ଶକ୍ତି ଅଛି, ଆପଣମାନଙ୍କ ପାଖରେ ଯଦି ଜୋଶ ଅଛି କିଛି କରି ଦେଖାଇବାର, ତ ମାଧ୍ୟମ କିଛି ବି ହେଉ ଆପଣମାନଙ୍କୁ ସେଇ ଜାଗାରେ ପହଞ୍ଚିବାର ଅଛି, ଏଇଟା ହେଉଛି ଲକ୍ଷ୍ୟ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ମୁଁ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତ ଆପଣମାନଙ୍କ ପାଇଁ ଗୋଟେ ନେଇକି ଆସିଛି ବିଜନେସ୍ ଆଇଡ଼ିଆ ବା ଯାହା କୁହାଯାଏ, ଆପଣମାନେ ଜବ୍ ମଧ୍ୟ କହିପାରିବେ। ତ ଆପଣମାନଙ୍କ ମଧ୍ୟରେ ଅନେକ କମେଣ୍ଟ ମୋତେ ଆସିଥାଏ ଯେ ଆମେ ବିନା ପଇସାରେ କ'ଣ କରିପାରିବା, କ'ଣ ବିଜନେସ୍ କରିପାରିବା। ଦର୍ଶକ ବନ୍ଧୁ, ତ ସେଇଥିପାଇଁ ମୁଁ ଚିନ୍ତା କଲି ଯେ ଆପଣମାନଙ୍କ ପାଇଁ ଗୋଟେ ନୂଆ ବିଜନେସ୍ ଆଇଡ଼ିଆ ନେବା, ବିଜନେସ୍ ତ ନୁହେଁ, ମୁଁ ଆଉଥରେ କହିଦେଉଛି, ଏଇଟା ଜବ୍ ଟାଇପ୍ର ଗୋଟେ ହେବ। ତ ଆପଣମାନେ LIC ଏଜେଣ୍ଟ କିପରି ହୋଇପାରିବେ, ତ ଦର୍ଶକ ବନ୍ଧୁ ଆପଣଙ୍କୁ LIC ଏଜେଣ୍ଟ ହେବାକୁ ତ ପଇସା ପତ୍ର କିଛି ଖର୍ଚ୍ଚ କରିବାକୁ ପଡ଼ିବନି, ଆପଣମାନେ ଆପଣଙ୍କ ପରିଶ୍ରମ କରି କ୍ଲାଇଣ୍ଟ ଠିକ୍ କରିବେ LIC କମ୍ପାନୀମାନଙ୍କ ପାଇଁ, ଏବଂ ଆପଣଙ୍କର କମିଶନ ବାବଦର LIC ଆପଣଙ୍କୁ ପଇସା ଦେଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଘରେ ବସିଛନ୍ତି, ବେକାର ଅଛନ୍ତି, କିମ୍ବା ଚାହାନ୍ତି କିଛି ପାର୍ଟ ଟାଇମ୍ ଇନକମ୍ କରିବା ପାଇଁ, ତ ଆପଣମାନେ LIC ଏଜେଣ୍ଟ ହୋଇ ମଧ୍ୟ ବହୁତ ଗୁଡ଼ିଏ ପଇସା ରୋଜଗାର କରିପାରିବେ। ତ ପର୍ସନାଲି ମୁଁ ବହୁତ ଗୁଡ଼ିଏ ଏଜେଣ୍ଟକୁ ମଧ୍ୟ ଜାଣେ ଯେଉଁମାନେ କି LIC କରି ମାସକୁ ଲକ୍ଷ ଲକ୍ଷ ଟଙ୍କା, 50,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରୋଜଗାର କରୁଛନ୍ତି। ତ ମୁଁ ମୋ ଫ୍ରେଣ୍ଡ ସର୍କଲରୁ ମୁଁ କେତେଜଣ ଜାଣିଛି ଯେଉଁମାନେ କି 50-60,000 ଲକ୍ଷ ଟଙ୍କା ପାଖାପାଖି ମାସକୁ ରୋଜଗାର କରୁଛନ୍ତି। ହୁଏତ ସେମାନେ ଏ ଲାଇନ୍ରେ ବହୁତ ପୁରୁଣା ହୋଇଗଲେଣି, କିନ୍ତୁ ଆପଣମାନେ ନୂଆ କରି କଲେ ଏତେ ଟଙ୍କା ରୋଜଗାର ହେବନି, ଆପଣଙ୍କୁ କ୍ଲାଇଣ୍ଟ ବନେଇବାର ଅଛି, ଏବଂ ଯେତେବେଳେ ଆପଣ ସଫଳ ହୋଇଯିବେ ତ ଆପଣମାନେ ବହୁତ ପଇସା ରୋଜଗାର କରିପାରିବେ। ତ ଦର୍ଶକ ବନ୍ଧୁ, ଜାଣନ୍ତୁ ଜାଣିବା ଆପଣମାନେ LIC ର ଏଜେଣ୍ଟ ହେବା ପାଇଁ କ'ଣ ସବୁ ରିକ୍ୱାର୍ଡ ହୋଇଥାଏ, ଯେ କମ୍ପାନୀ କ'ଣ ରିକ୍ୱାରମେଣ୍ଟ କରିଥାଏ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଜାଣିବା ଆପଣମାନେ LIC ଏଜେଣ୍ଟ ହେବା ପାଇଁ ଆପଣଙ୍କର ବୟସ ସୀମା ଏବଂ ଲିଙ୍ଗ କ'ଣ ହେବା ଆବଶ୍ୟକ। ତ ଆପଣମାନେ ପୁରୁଷ ମହିଳା ଉଭୟ ଯିଏ ହେଲେ ବି କରିପାରିବେ, ଆପଣଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହେବା ଆବଶ୍ୟକ। ତ ଆପଣ ଯଦି 18 ବର୍ଷ ପୁରି ଯାଇଛନ୍ତି, କିମ୍ବା 18 ବର୍ଷ ଅଛି, କିମ୍ବା 18 ବର୍ଷରୁ ଅଧିକ ମଧ୍ୟ ଅଛି, ତ ଆପଣମାନେ LIC ର ଏଜେଣ୍ଟ ହୋଇପାରିବେ। ତ ଦର୍ଶକ ବନ୍ଧୁ, ଏବେ ଜାଣିବେ ଆପଣ ଜଣେ LIC ଏଜେଣ୍ଟ ହେବା ପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଆବଶ୍ୟକ। ଆପଣ ଯଦି 10ମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ LIC ଏଜେଣ୍ଟ ପାଇଁ ଆବେଦନ କରିପାରିବେ। ତ ଏବେ ଜାଣିବା ଆପଣମାନେ କିପରି ଆବେଦନ କରିବେ LIC ର ଏଜେଣ୍ଟ ପାଇଁ। ସାଧାରଣତଃ ଆପଣମାନଙ୍କ ପାଖରେ ଡକ୍ୟୁମେଣ୍ଟ ଥିବା ଆବଶ୍ୟକ, ଆପଣଙ୍କର ପାସପୋର୍ଟ ଫଟୋ ରହିବା ଦରକାର, ଆପଣଙ୍କର ଭୋଟର ଆଇଡ଼ି କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ରହିବା ନିହାତି ଆବଶ୍ୟକ। ତ ଏତିକି ଡକ୍ୟୁମେଣ୍ଟ ରେଡ଼ି ହୋଇଗଲା ପରେ ଆପଣ ଯେଉଁ ଅଞ୍ଚଳ ରହୁଛନ୍ତି, ଆପଣ ଯେଉଁ ସହର ରହୁଛନ୍ତି, ସେ ସହରର ନିକଟସ୍ଥ LIC ବ୍ରାଞ୍ଚକୁ ଆପଣ ଭିଜିଟ୍ କରିବେ। ତ ସେଠି ଭିଜିଟ୍ କଲା ମାନେ ଆପଣଙ୍କୁ ଯଦି ବହୁତ ଲୋକ ଥାଏ ତ ଭିତରକୁ ପଶିବାକୁ ଡର ଲାଗେ, କିଛି ଅସୁବିଧା ନାହିଁ, ଯିଏ ବି ସିକ୍ୟୁରିଟି ଥିବ କିମ୍ବା ଯିଏ ବି ଆପଣଙ୍କର ମୁଖ୍ୟ ଦ୍ୱାରରେ ବସୁଥିବେ, ତାଙ୍କୁ ପଚାରିଦେବେ, ଆଜ୍ଞା ମୋର ଡକ୍ୟୁମେଣ୍ଟ ଏଇଆ ଏବଂ ମୁଁ ଚାହୁଁଛି LIC ର ଏଜେଣ୍ଟ ହେବା ପାଇଁ ଏବଂ ମାର୍କେଟିଂ କରିବା ପାଇଁ। ତ ସେମାନେ ଆପଣଙ୍କୁ ଠିକ୍ ଜାଗାକୁ ପହଞ୍ଚାଇ ଦେବେ, କିମ୍ବା ସେଠିକାର ମ୍ୟାନେଜରଙ୍କ ସହିତ ମଧ୍ୟ ଆପଣ କଥା ହୋଇପାରିବେ, ଏବଂ ସେମାନେ ଆପଣଙ୍କୁ ଗୋଟେ ଫର୍ମ ଦେବେ ପୂରଣ କରିବା ପାଇଁ, ଏବଂ ଡକ୍ୟୁମେଣ୍ଟ ଯାହା ଅଛି ଆପଣଙ୍କୁ ଦେବାକୁ କହିବେ। ତ ଆପଣମାନେ ଫର୍ମର ନିଜ ଠିକଣା ଯାହା ସବୁ ଅଛି, ନାଁ, ବାପା ନାଁ, ମା, ଯାହା ବି ଥିବ, ଆପଣ ସେ ଫର୍ମାଲିଟି ପୂରଣ କରି ସେମାନଙ୍କୁ ଫର୍ମ ସହିତ ଆପଣଙ୍କର ଫଟୋ ଏବଂ ଡକ୍ୟୁମେଣ୍ଟ ଦେଇଦେବେ, ଏବଂ କିଛି ଦିନ ପରେ ସେମାନେ ଯଦି ଆପଣଙ୍କୁ ଠିକ୍ କ୍ୱାଲିଫାଇଡ଼୍ କରନ୍ତି, ତ ଆପଣଙ୍କୁ ଫୋନ୍ କରି ଡକେଇବେ ଏବଂ ସେମାନଙ୍କର ଗୋଟେ ଇଣ୍ଟରଭ୍ୟୁ କରିବେ, ଯେଉଁ ଇଣ୍ଟରଭ୍ୟୁରୁ କିଛିଟା ପ୍ରଶ୍ନ ପଚାରିବେ ଆପଣଙ୍କ ବିଷୟରେ, ଏବଂ ଆପଣ LIC କ'ଣ ପାଇଁ ଜଏନ୍ କରିବାକୁ ଚାହାନ୍ତି, ଏସବୁ ଯଦି ଆପଣଙ୍କର କଥାବାର୍ତ୍ତା ଡିଲିଂ ଠିକ୍ ରହିଲା, କାରଣ LIC ଏଜେଣ୍ଟ ହେବା ଗୋଟେ ମାର୍କେଟିଂ ବ୍ୟବସାୟ, ତ ଆପଣମାନେ କ୍ଲାଏଣ୍ଟକୁ କିପରି LIC ସହିତ ଯୋଡ଼ିବେ, ତ ସେମାନଙ୍କର ବି ଜାଣିବା ଅଧିକାର ଯେ ଯେଉଁ ଆମେ ଯାହାକୁ ଏଜେଣ୍ଟ ରଖୁଛେ ସିଏ ଠିକ୍ ମାର୍କେଟିଂ କରୁଛି କି ନାହିଁ। ତ କିଛିଟା ସିମ୍ପୁଲ୍ ଇଣ୍ଟରଭ୍ୟୁ ଆପଣଙ୍କର ନେଇପାରନ୍ତି। ତ ଇଣ୍ଟରଭ୍ୟୁରେ ଯଦି ଆପଣ ସିଲେକ୍ସନ୍ ହୋଇଗଲେ, ଏହାପରେ ଆପଣଙ୍କୁ ସେମାନେ କିଛିଟା 25 ଘଣ୍ଟାର ଟ୍ରେନିଂ, ମୁଁ ଯାହା ଶୁଣିଛି 25 ଘଣ୍ଟାର କିଛି ଟ୍ରେନିଂ ଦିଅନ୍ତି, ହୁଏତ 2-3 ଦିନ ଭିତରେ ଆପଣଙ୍କୁ 25 ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ, ଏବଂ ସେଇ ଟ୍ରେନିଂରେ ଆପଣମାନଙ୍କୁ ବୁଝାଯାଇଥାଏ ଯେ LIC ଆପଣମାନେ ତାଙ୍କର ପଲିସି କ'ଣ, ତାଙ୍କର ସ୍କିମ୍ କ'ଣ,
ଏବଂ ଆପଣଙ୍କୁ କେତେ ପରସେଣ୍ଟ ସେଥିରେ କମିଶନ ମିଳୁଛି ଏବଂ ଆପଣମାନେ କେତେ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ, ଏମିତି ବହୁତ ଗୁଡ଼ିଏ ଟ୍ରେନିଂ ଦେବେ। ଏବଂ ଆପଣମାନେ ଟ୍ରେନିଂ ପାଇସାରିଲା ପରେ ଆପଣଙ୍କୁ ଆଇ କାର୍ଡ଼ ଏବଂ ସେମାନଙ୍କର ଲାଇସେନ୍ସ ଦେବେ ଯେ ଆପଣ ମାର୍କେଟରେ ଏଲ୍ ଆଇ ସି ନାଁରେ ମାର୍କେଟିଂ କରିପାରିବେ ଏବଂ ଲୋକମାନଙ୍କଠୁ ପଇସା ମଧ୍ୟ ଆଣିପାରିକି ଠିକ୍ ସମୟରେ ସେମାନଙ୍କ ଅଫିସରେ ଜମା କରି ଯେଉଁ ଲୋକଠୁ ଆପଣ ପଇସା ଆଣିବେ ଆପଣମାନେ ସଠିକ୍ ସମୟରେ ତାଙ୍କୁ ରସିଦ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣମାନେ ଏଲ୍ ଆଇ ସି ଏଜେଣ୍ଟ ହେଲେ ଆପଣମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ କମିଶନ ମିଳିଥାଏ। ସାଧାରଣତଃ ଆପଣମାନଙ୍କୁ 2-7.5% ପର୍ଯ୍ୟନ୍ତ କମିଶନ ମିଳିଥାଏ ଏବଂ ଏହା ଅନେକ ଅନେକ ଜାଗାରେ ଏପଟ ସେପଟ ମଧ୍ୟ ହୋଇଥାଏ ଏବଂ ଅନେକ ସମୟରେ ଆପଣଙ୍କୁ ଏକ୍ସଟ୍ରା କିଛିଟା କମିଶନ ମଧ୍ୟ ମିଳିଯାଇଥାଏ। ଏହା ସହିତ ଆପଣଙ୍କୁ ଅନେକ ପୁରସ୍କାର ମଧ୍ୟ ଦେଇଥାଏ ଏଲ୍ ଆଇ ସି, ଯଦି ଆପଣମାନେ ଭଲ ପରିଶ୍ରମ କରି ଭଲ କାମ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଇନଫର୍ମେସନ୍ଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଜି ପାଇଁ ଏତିକି। ନମସ୍କାର। ଜୟ ଜଗନ୍ନାଥ।